ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କ ଜୀବନରେ ଆଗରୁ କିଛି ଭୁଲ କରିଥିଲେ ଆଉ ଏବେ ବି କିଛି ଭୁଲ କରୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଏବେ ବି ସମୟ ଅଛି, ଆପଣ ଚାହିଁଲେ ନିଜକୁ ବଦଳାଇ ପାରିବେ। କାହିଁକିନା ମହାପାପୀ ଦସ୍ୟୁ ରତ୍ନାକର ବି ଦିନେ ବାଲ୍ମୀକି ହୋଇପାରିଥିଲେ। ମହାମୂର୍ଖ କାଳିଦାସ ବି ନିଜକୁ ପଣ୍ଡିତ କରି ଗଢ଼ି ତୋଳିଥିଲେ। ତେଣୁ ଆପଣଙ୍କ ପାଖରେ ବି ସମୟ ଅଛି। ଯଦି କାହା ମନରେ ଆଗରୁ କଷ୍ଟ ଦେଇଛନ୍ତି, ତାକୁ କ୍ଷମା ମାଗି ନିଅନ୍ତୁ। ଯଦି କୌଣସି କାମରେ ଅବହେଳା କରିଛନ୍ତି, ତାହେଲେ ସେଇ କାମକୁ ଆଉ ଥରେ ଆରମ୍ଭ କରନ୍ତୁ। ଯଦି ନିଜର କିଛି ଖରାପ ଅଭ୍ୟାସ ଅଛି, ତାକୁ ଆଜି ହିଁ ତ୍ୟାଗ କରନ୍ତୁ। ଦେଖିବେ, ଆପଣ ପୁଣି ଥରେ ନିଜକୁ ଆଉ ଥରେ ଭଲ କରି ଗଢ଼ିପାରିବେ। ଆଉ ହଁ, ଯଦି ମୁଁ ବି କାହା ମନରେ କିଛି କଷ୍ଟ ଦେଇଛି, ତାହେଲେ ମୋତେ ବି କ୍ଷମା କରିଦେବେ। ଆରେ, ଶାରୀରିକ ସମ୍ପର୍କକୁ ଆଶା ରଖି ଯେଉଁମାନେ ପ୍ରେମ କରନ୍ତି ନା, ତାଙ୍କୁ ମାନସିକ ଅଶାନ୍ତି ଛଡ଼ା ଆଉ କିଛି ବି ମିଳେନି। କାହିଁକିନା ଶାରୀରିକ ହେଉଛି ତାରିଖ ଭଳିଆ, ରାତି ପାଇଗଲେ ବଦଳିଯିବ। କିନ୍ତୁ ଯେଉଁମାନେ ଏଇଠୁ ଏଇଠୁ ଭଲ ପାଆନ୍ତି ନା, ତାଙ୍କର ପ୍ରେମ ହେଉଛି ପୌରାଣିକ ଭଳିଆ, ଶତାବ୍ଦୀ ବିତିଗଲେ ବି ଯେମିତିକି ସେମିତି ରହିଥିବ। କାହା ଉପରେ ଥରେ ବିଶ୍ୱାସ ହେଇଗଲେ ନା, ପର ଲୋକ ବି ଆପଣାର ହେଇଯାଆନ୍ତି। ଅବିଶ୍ୱାସ ଭାଙ୍ଗିଗଲେ ନିଜ ଲୋକ ବି ପର ହେଇଯାଆନ୍ତି। ତେବେ ସବୁଠୁ ବଡ଼ କଷ୍ଟର କଥା ହେଉଛି, ଏ ଦୁନିଆରେ କାହା ଉପରେ ବିଶ୍ୱାସ କରିବ, କାହା ଉପରେ ଅବିଶ୍ୱାସ କରିବ, ଜାଣିବା ଭାରି ମୁସ୍କିଲ। ସାଙ୍ଗମାନେ, କଥାରେ ନାହିଁ କି, ଯେମିତି ଦବ ସେମିତି ପାଇ, ଯେମିତି ବୁଣିବ ସେମିତି ଦାଇ। ସମ୍ପର୍କକୁ ସମ୍ମାନ କଲେ ହିଁ ଆପଣ ସମ୍ମାନ ପାଇବେ। ନହେଲେ ଦିନେ ଏମିତି ସମୟ ଆସିବ, ସମ୍ପର୍କ ତ ଥିବ, ହେଲେ କେହି ଆପଣାର ନଥିବେ। ତେଣୁ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ବେଳେବେଳେ ସମୟ ବାହାର କରି କିଛି ସମୟ ନିଜର ସମ୍ପର୍କୀୟମାନଙ୍କୁ ଦିଅନ୍ତୁ। ଯଦି ତାଙ୍କ ପାଖକୁ ଯାଇ ନ ପାରୁଛନ୍ତି, ତାହେଲେ କମ୍ ସେ କମ୍ ଫୋନ୍ରେ ଟିକେ କଥା ହେଇଯାଆନ୍ତୁ। ଥରେ ଗୋଟେ ଦେଶର ପ୍ରଜାମାନେ ତାଙ୍କର ରାଜାଙ୍କୁ ଯାଇକି କହିଲେ କି, ମହାରାଜ, ଆମ ଦେଶରେ ଗରିବୀ ଅବସ୍ଥା ଏମିତି କି ଖାଇବାକୁ ଭାତ ଗଣ୍ଡିଏ ମିଳୁନି। ତାପରେ ରାଜା କହିଲେ କି, ଆଚ୍ଛା, ଭାତ ଯଦି ମିଳୁନି, ରୁଟି ଖାଅ। ରାସ୍ତାରେ ଗୋଟେ ଲୋକ ଯାଉଥିଲା, ଆଉ ଜଣକୁ କହିଲା କି, ଭାଇ, ପ୍ଲିଜ୍ ହେଲ୍ପ ମି ଭାଇ, ନିଶ୍ୱାସ ନେବାରେ ବି କଷ୍ଟ ହେଉଛି, ନିଶ୍ୱାସ ନେଇପାରୁନି। ଆଉ ଜଣେ କହିଲା କି, ଆଚ୍ଛା, ନିଶ୍ୱାସ ନେବାରେ ଯଦି କଷ୍ଟ ହେଉଛି, ନିଶ୍ୱାସ ନେଉଛୁ କାହିଁକି? କହିବାର ଅର୍ଥ ହେଉଛି କି ଏହା ସାଙ୍ଗମାନେ, ଯେଉଁ ଉଦ୍ଦେଶ୍ୟ ପାଇଁ ଯେଉଁ କଥା କୁହାଯାଏ ନା, ଲୋକମାନେ ସେଇ ଉଦ୍ଦେଶ୍ୟକୁ ପଛରେ ପକାଇ ଦିଅନ୍ତି। ସେଇ କଥାରୁ କେଉଁ ଏମିତି ଏମିତି ପଦଟିଏ ଧରିଲେ ଯେଉଁଥିରେ ଅବାନ୍ତର ଯୁକ୍ତି କରିହେବ, ତାରି ପଛରେ ସମସ୍ତେ ପଡ଼ିଯାଆନ୍ତି। ସେଥିପାଇଁ ତ ଗୀତା, ମହାଭାରତକୁ, ରାମାୟଣକୁ ନେଇକି ବି ଯୁକ୍ତି। ଗୀତା, ରାମାୟଣ, ମହାଭାରତ ଆମକୁ କ'ଣ ଶିକ୍ଷା ଦେଉଛି, ସେ କଥା କେହି ଭାବନ୍ତିନି। ସେଥିରୁ କେଉଁ ପଦକୁ ଧରିଲେ ଅବାନ୍ତର ଯୁକ୍ତି କରିହେବ, ସମସ୍ତେ ସେଇ ପଛରେ ବାୟା। ଆଉ ଉତ୍ତର ଶୁଣିବାକୁ ବି ସେ ପ୍ରସ୍ତୁତ ନଥାନ୍ତି। ପ୍ରଶ୍ନ ପଚାରିଦେଲେ ସେମାନେ ନିଜକୁ ନିଜେ ଜ୍ଞାନୀ ବୋଲି ଭାବନ୍ତି। ହଁ ନା ନାଇଁ? ଏମିତି ଅନେକ ଲୋକ ଅଛନ୍ତି ନାଇଁ ଦୁନିଆରେ?